ଖାଇଗଲେ ରାସ୍ତା ଟଙ୍କା, ପନ୍ଦର ଦିନ ନ ପୁରୁଣୁ ଉଠିଯାଉଛି ପିଚୁ। ନିମ୍ନମାନର କାମ କରି ସରକାରୀ ଅର୍ଥ ଆତ୍ମସାତ। ଗଞ୍ଜାମ ମାଳତେନ୍ତୁଲିଆ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷର ନିଆଁ। ଦେଖନ୍ତୁ ନିର୍ମାଣକୁ ମାତ୍ର କେଇଟା ଦିନ ବିତିଛି, ମାତ୍ର ଖାସମୟ ପିଚୁ ରାସ୍ତା। ଦୀର୍ଘଦିନର ଦାବି ପରେ ନିର୍ମାଣ ହେଲା ରାସ୍ତା, ହେଲେ କାମ ହୋଇଛି ବା କେମିତି? ପନ୍ଦର ଦିନ ନ ଯାଉଣୁ ରାସ୍ତାରେ ଘାସ ଉଠିଲାଣି, ହାତରେ ଆଡ଼େଇଦେଲେ ବାହାରି ଯାଉଛି ଫଡ଼ା ଫଡ଼ା ପିଚୁ। ଏମିତିକି ପିଚୁ ସମ୍ପୂର୍ଣ୍ଣ ରାସ୍ତାର ନଢଳା ଯାଇ ଅଧାରୁ ଛାଡ଼ି ଦିଆଯାଇଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମାଳତେନ୍ତୁଳିଆ ପଞ୍ଚାୟତର ଆମ୍ବଖୋଲୋ ଗୋପିଆପଲ୍ଲୀ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଡାଉନଟା ବେଶୀ କହୁଛନ୍ତି, ମାଟି ଫାଟି ଯଦି ପକିକିରି ଆଉ ଟିକେ ଲେବଲିଂ କରିଦେଇଥାନ୍ତେ ବୋଲେ ଉଟାଣଟା ଭାଙ୍ଗିଥିଲେ ସୁବିଧା ହେଇଥାନ୍ତା। ଆଉ ଏ ରାସ୍ତା ବହୁତ ଦିନ ଯିବନି, ଏଇଠି ବର୍ଷା ପଡ଼ିଗଲେ ସବୁ ପିଛୁରାକ ଭଙ୍ଗ ନଷ୍ଟ ହେଇଯିବ, ଏ ବର୍ଷେ ବି ହେଲେ ଯିବନି, ପୁରା ଫାଟିଯିବ। ଏବେ ତ ଗୋଟେ ଗୋଟେ ଜାଗାରେ ଖୋଳିଦେଲେ, ହାତରେ ଖୋଳିଦେଲେ ଏଇଠି ଲିଆ ଫୁଟିଲା ଭଳିଆ ବାଲି ଉଠିଲା ବେଳେ ଉଠିଯାଉଛି। ସରକାର ତ ସିଏ ଏକତରଫା ସରକାର, ଆମେ ଯାଇକିରି ଯଦି ବ୍ଲକ କି ଏମଏଲଏକୁ କହିଲେ ଏମଏଲଏ କିଏ ଶୁଣି, ସିଏ ତ ପଇସା ଦେଇକିରି ଚୁପ୍ କରି ରଖିଥିବ, ଆଉ ଆମ କଥା ଶୁଣିବ ନା ତା କଥା ଶୁଣିବ। ଦୁଇ ବର୍ଷ ଲାଗିଲା କାମ କରିବାକୁ, ଥାତା ମାତା ଥା ମା କରିକିରି ସବୁ ଯେଉଁଠୁ ନାହିଁ ସେଇଠୁ ମାଟି ଆଣିକିରି ପକାଇଦେଲା, ସେ ମାଟି ବର୍ଷା ହଉ ହଉ ଧୋଇକିରି ପଳେଇଲା, ଏବେ ପୁଣି ଆସିକିରି ରିପେୟାର କରିଛି, ପାହାଡ଼ ଭଳିଆ ନିଶୁଣି ପକାଇ ସ୍କୁଲକୁ ଏ ଗାଁ ପିଲା ଯାଉଛନ୍ତି ଯେ ଆଣ୍ଠୁରେ ହାତ ଦେଇକିରି ଯାଉଛନ୍ତି। ତାଙ୍କେ କ'ଣ କଲେ, ପିଚୁ ଯେଉଁ ପକାଇଲେ ସବୁ ଇଞ୍ଚେ ନାହିଁ, ଅଧା ଇଞ୍ଚେ ଅଧା ଇଞ୍ଚ ପିଚୁ ପଡ଼ିଲା। ପିଚୁ ପଡ଼ିଲା ଯେତେବେଳେ କି ଆଠ ଦିନ ହେଇନି ଘାସ କହଳିଗଲା, ଦୁବୁଲା ଘାସର କେତେ ବଳ ସିଏ ଫୁଟେଇକିରି ବାହାରି ପଡ଼ିଲା ପିଚୁକୁ। ସେହିପରି ଗାଁ ନିକଟ ଧନେଇ ନଦୀ ଉପରେ ନିର୍ମାଣ ସେତୁର ଅବସ୍ଥା ବି ସମାନ, ରାସ୍ତାଠୁ ବହୁ ଉଚ୍ଚରେ ରହିଛି ଏହି ସେତୁ। ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ନେଇ ଗ୍ରାମବାସୀ ସାଇକେଲ ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟ ହୋଇପଡ଼ୁଛି। ସେତୁକୁ ସଂଯୋଗ କରୁଥିବା ରାସ୍ତାରେ ପଥର କିମ୍ବା କଂକ୍ରିଟ୍ ୱାଲ୍ ବନ୍ଧା ଯାଇନି, ଫଳରେ ବର୍ଷକରେ ରାସ୍ତା ଧୋଇଯିବାର ସମ୍ଭାବନା ରହିଛି। ନିମ୍ନମାନର କାମ କରିଥିବା ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନା ନା କି ଖୁସି, ଆମେ ବାଟରେ ଗଲା ଭଳି ଲାଗୁନି, ସ୍ୱର୍ଗକୁ ଗଲା ଭଳି ଲାଗୁଛି। ଯେଉଁ ରାସ୍ତା ହେଇଛି, ବ୍ରିଜ୍ ଯେଉଁ ହେଇଛି, ଆଉ ବ୍ରିଜ୍ ସାଇଟ୍ ଯାକ ଯେଉଁ ମାଟି ପକାଇଛନ୍ତି, ପଥର ୱାଲ୍ ହେବ ବୋଲି କହୁଥିଲେ, ପଥର ୱାଲ୍ କୁଆଡ଼େ ଗଲା, ମାଟି ସପେଇକିରି ତାଙ୍କେ କାମ ସାରିକିରି ପଳାଇଛନ୍ତି। ପନ୍ଦର ଦିନ ହେଇନାହିଁ ତା ଉପରେ ଘାସ କଅଁଳି ଗଲା ଆଜ୍ଞା, କେଉଁ ବିଲ ମାଳେ ଘାସ ମରା ଔଷଧ ପକାଇବା କଥା, ପିଚୁ ରୋଡ଼ ଉପରେ ଘାସ ମରା ପକାଇକିରି ଘାସ ମାରୁଛନ୍ତି। କେତେବେଳେ ପଡ଼ିଯାଉଛୁ, କେତେବେଳେ ସାଇକେଲରେ ବ୍ରେକ୍ ଦେଲେ ପଡ଼ିଯାଉଛୁ, ଗଡ଼ି ଗଡ଼ି ଯାଉଛୁ ସିଆଡ଼େ ତଳେ, ସବୁବେଳେ ଯିବା ଆସିବା କରୁଛୁ, ଆଉ କେତେ କଷ୍ଟ ଲାଗୁଛି। ରାସ୍ତା ଥିଲାବେଳେ ଆମେ ବୋଲେରୋ ଯାଇଥିଲୁ, କାଟରେ ଚାଲି ଚାଲି ଯାଇଥିଲୁ, ଏବେ କେତେ କଷ୍ଟ ଲାଗୁଛି। ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏବେ ହୀନସ୍ଥାରେ ଶହ ଶହ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପୋଲସରାରୁ ପ୍ରକାଶ ମହାରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।